ସବସ୍କ୍ରାଇବ୍ କରନ୍ତୁ ଅଲ୍ ଇନ୍ ୱାନ୍ ଅନଲାଇନ୍ ପାତ୍ର ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗରୁ ହେଇଛି ପଚାର। ହଉ ହେଲା। ଆପଣ ଆମ ଦାବିଟା ଟିକେ ହଉ ହେଲା, ଠିକ ଅଛି। ସଂଘ ସବୁ ଦିଆହେଉଛି, ଏସି ସ୍ୱୟଂ ସ୍ୱୟଂ ଗୋଷ୍ଠୀ ଏସବୁ କରାହେଉଛି। ଦେଖୁ, ଏ ମୁକ୍ତା ଯୋଜନା ଏସବୁ ଆମର ଯାହା ସବୁ ହେଇଛି, ଏଲ୍ ଏଫ୍ ଏଲ୍ ଆମେ କରୁଛେ ନା ନାଇଁ? ସବୁ ମୁଖ୍ୟମନ୍ତ୍ରୀ ତ କରୁଛନ୍ତି। ଆଉ ଏତେ ବ୍ୟସ୍ତ ଆଉ କିଛି ନାହିଁ। ହଉ। ସାର୍, ଟିକେ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି, ଆମମାନଙ୍କୁ ବି ମଧ୍ୟ ସେଇ ଅନରିୟମ ଦଉଛନ୍ତି। ଯୋଉ 60-40 କରାହେଲା, ଆମ ଯୋଉ 1500 ଟଙ୍କା କେନ୍ଦ୍ର ସରକାର ଦେଇଥିଲେ, ସେଇଟାକୁ ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ମହାଶୟ ଦେଇନାହାନ୍ତି। ତେଣୁ କରିକିରି ଆମେ ନିବେଦନ କରୁଛୁ, ସେଇ 1500 ସହିତ ଆଉ ବି 2000 3000 ବଢ଼େଇକି ଆମକୁ 15,000 ଟଙ୍କା ଦେଇଦେଲେ ଆମେ ସେଠୁ ଉଠିଯିବୁ। ଏଇଟା ଆପଣଙ୍କ ଶୁଣ ମା, ତରଫରୁ ଡିମାଣ୍ଡ। ମୁଁ ଟିକେ କହିବି। ହଉ ହେଲା, ହେଲା, ଟିକେ କହିଚାଲ, କହିଚାଲ। ଆଜ୍ଞା। ହେଲା ତ, ଏଇଆ ତ ଟିକେ ବଢେଇକିରି ଦବା ପାଇଁ ତ କହୁଛ। ଆଉ କଣ? ମୁଁ ଗୋଟିଏ କଥା କହିବି। ମୁଁ ଯେତେବେଳେ ତୁ ସେ କେନ୍ଦ୍ର 1500 ଟଙ୍କା କହିଲୁ, ମୁଁ ସେଇ ବିଷୟରେ କହୁଛି। ମୁଁ ତ ଯେତେବେଳେ ଶୁଣିଲି କ'ଣ ଆକାଉଣ୍ଟ କେତେ ହଜାର ଟଙ୍କା ଯିବରେ, 15,000 ନା କେତେ ବାହାରୁ କଳା ଟଙ୍କା ସବୁ ହବ, 15 ଲକ୍ଷ ଲେଖା ସମସ୍ତ ଆକାଉଣ୍ଟ, ଜନଧନ ଆକାଉଣ୍ଟ, ସେ କୁଆଡ଼େ 15 ଲକ୍ଷ ଗଲା ମୁଁ ଜାଣିପାରୁନି। ଦ୍ୱିତୀୟ କଥା, ଏଠି ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡ କରେଇଲି, ବଜେଟ୍ ଗୋଟେ ପଇସା ବି ଦେଲେନି, 6.5 କୋଟି ନବୀନ ପଟ୍ଟନାୟକ କଲେ। ମୋ କଥାଟା ବୁଝିପାରୁଛ? ସେ କେନ୍ଦ୍ର କେନ୍ଦ୍ର ଛାଡ଼, ଆମ ଲୋକଙ୍କ ସମସ୍ୟା ନେଇକିରି ଆମେ ଅଛେ, ଆମେ କରିବା। ବୁଝିପାରୁଛ ତ? ସେଥିରୁ କିଏ କ'ଣ ଦେଲା ନଦେଲା, ସେଥିରେ କ'ଣ? ଏ ଆମ ପିଲା ଛୁଆ ଚଳିବେ, ଆମ ପାଇଁ ଟିକେ ଚିନ୍ତା କଲେ ଆପଣ ଟିକେ ଭଲ ହୁଅନ୍ତା। ଆପଣଙ୍କ ମାଧ୍ୟମରେ ଆମେ ଭାବନି, ଆମେ ତୁମମାନଙ୍କ ସହିତ ନାହୁଁ। ମୁଁ ହେଇଛି ଦେଖେ, କେତେଟା ଏମଏଲଏ ଡାକୁଛେ ନା ଧରି ତାକୁ ପଚାର। ତା ପାଖରେ ମୁଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ତା ପଚାର, ପଚାର। ଏ କରି କମ୍ୟୁନିଟି ଏବେ ସେଣ୍ଟର କରିଛି, ଏବେ କରିଛି। ଭୁବନେଶ୍ୱରରେ ଏମିତି କୋଉଠି ହେଇନି। ହେଲା, ତେଣୁ ୟାର ୟାର ଆମେ ଆପଣଙ୍କ ଉପରେ ଭରସା ଅଛି। ଦରମା ଉପରେ ବିଚାର କରିବେ। ଏଇ ଏଇ।